ମୁଁ ସକାଳୁ ସକାଳୁ ବାହାରିଲି ସାରିସୁଆ ବୁଲିବା ପାଇଁ। ବାଟରେ ଗଲା ବେଳେ ସୌନ୍ଦର୍ଯ୍ୟ ଭରା ପାହାଡ ଦେଖିଲି, ବହୁତ ସୁନ୍ଦର ଦିଶୁଥିଲା। ମୁଁ ଫାଇନାଲି ଯାଇ ପହଞ୍ଚିଗଲି ସାରିସୁଆରେ। ସାରିସୁଆ ଏକ ପର୍ଯ୍ୟଟନ ସ୍ଥଳୀ। ଆପଣ ମାନେ ଚାହିଁଲେ ଏଠାକୁ ବୁଲିବାକୁ ଆସିପାରିବେ। ଏଠାକୁ ବହୁତ ଆଡୁ ଲୋକ ବୁଲିବାକୁ ଆସନ୍ତି। ମୁଁ ପାହାଡ ଦେଖି ଡରିଗଲି। ମାଲୋ କେତେ ବଡ ପାହାଡଟେ, ସେଠି ବି ଝରଣା ଅଛି। ଝରଣାରେ ବହୁତ ପାଣି ଥିଲା। ସେ ପାଣିରେ ମୁଁ ହାତ ଧୋଇ ପକେଇଲି, କେତେ ଥଣ୍ଡା ଲାଗୁଥିଲା। ମୋ ସ୍ୱାମୀ ପାହାଡ ଦେଖି ବହୁତ ଖୁସି ହେଇଗଲେ। ଧନଟା ବାପା ଖୁସିରେ ନାଚିଲେ। ଆମ ମା ଦେଖି କହିଲେ ଏ ଏରିଆ ଟା ବହୁତ ସୁନ୍ଦର ଲାଗୁଛି। ଧନ ଝରଣା ପାଣିରେ କଙ୍କଡା ଖୋଜିବାରେ ଲାଗି ପଡିଲା। ଆମ ମାଙ୍କର ବେଳ ଏତେ ଖରାପ, ବାଟରେ ଯାଉ ଯାଉ ଝୁଣ୍ଟି ପଡିଲେ। ମୋ ଅମାନିଆ ସ୍ୱାମୀଙ୍କୁ କହିଲି ପାହାଡ ଉପରକୁ ଚଢନି, ସିଏ ଚଢିଗଲେ। କଣ କହିମିଲ ୟାଙ୍କୁ, ସେତିକିବେଳେ ବହୁତ ଖରା ହେଇଥିଲା। ମା ଧନ ପଥର ତଳେ ପଶିଗଲେ। ଆମେ ପାହାଡ ଉପରକୁ ବୁଲିବାକୁ ଗଲୁ। କେତେ ଗଛଲତା ଦେଖିଲୁ, ଭୟଙ୍କର ଲାଗୁଥିଲା। ସେଠି ଆଦିବାସୀ ଲୋକ ରହୁଛନ୍ତି ବହୁତ କଷ୍ଟରେ ଜଙ୍ଗଲ ଭିତରେ। ଆମ ମା ପାହାଡ ଉପରକୁ ଗଲା ବେଳେ ଡରୁଥିଲେ, କାରଣ ଉଞ୍ଚା ରାସ୍ତା ଥିଲା। ଆମେ ଫାଇନାଲି ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।